ଗ୍ରହଣ କରିଥିଲେ ହେଲା। ତାପରେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର ସଂଘାରୀ ଗାଁରେ 1934 ମସିହାରେ 1934 ମସିହାରେ ହେଲା ଟିକେ କହିଦେଉଛି, ସେ ଅନୁସାରେ ଆପଣ ଦେଖିଦେବେ। 34 ମସିହାରେ ଫେବୃଆରୀ ମାସ 27 ତାରିଖ ଫେବୃଆରୀ 27 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ କିଏ? ମନୋଜ ଦାସ ହେଲା, ବାଲେଶ୍ୱର ଜିଲ୍ଲାରେ। ବାସ୍ କିଛି ମାନେ ଏତିକି ମନେ ରଖନ୍ତୁ। ଏବଂ ତାଙ୍କର ସାହିତ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦେଖନ୍ତୁ କୋଉଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଛନ୍ତି। ତ এইটা আপনার রহব কেন্দ্র সাহিত্য একাডেমি পুরস্কার মনোজ দাসক মনোজ দাসক কথা ও কাহিনী হেলা কথা ও কাহিনী পাই কেন্দ্র সাহিত্য একাডেমি পুরস্কার পাইছন্তি মনোজ দাস। বুঝি পারলে এতিকি মনে রাখিবে, আউ কিছু নাই। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା କ'ଣ ସୁନା ମେଡାଲ ଗଳ୍ପର ସାରମର୍ମ ସଂକ୍ଷେପରେ ଆଲୋଚନା କର। ବୁଝିବା ଆମେ ହେଲା, ଗଳ୍ପ ବୁଝିବା, ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଆପଣ ଲେଖିବେ এই ଅନୁସାରେ। ତ ଦେଖ ଭିଡ଼ିଓକୁ ସମସ୍ତେ ଲାଷ୍ଟ ତକ ଦେଖିବେ। ଏଇ ଗୋଟିଏ ଭିଡ଼ିଓରେ ଆମକୁ ଦୁଇଟି ସିଲେକ୍ସନ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ କରାଇବେ, ସୁନା ମେଡାଲ ଦେନ୍ ଆମେ କଳା ପର୍ଦ୍ଦାର ଆରପଟେ। ଦେଖ କଥା ସାହିତ୍ୟ ଜଗତରେ ମନୋଜ ଦାସ ଆନ୍ତର୍ଜାତିକ ପ୍ରସିଦ୍ଧ ଲାଭ କରିଛନ୍ତି। ସେ ମଣିଷକୁ ଅଧ୍ୟୟନ କରିଛନ୍ତି ଏବଂ ଅନ୍ତର୍ଦୃଷ୍ଟି ନେଇ ମଣିଷ ଅସହାୟ ବୋଧକୁ ଅନୁଭବ କରିଛନ୍ତି। ତ ଆଧୁନିକ ମଣିଷ ଅସହାୟତା ବୋଧ ହିଁ ତାଙ୍କ ଗଳ୍ପ ସାହିତ୍ୟ କେନ୍ଦ୍ରବିନ୍ଦୁ। ମନୁଷ୍ୟର ଏହି ଅସହାୟତାକୁ ସେ ଗଭୀର ସମ୍ବେଦନଶୀଳ ମନ ନେଇ ବିଚାର କରିଛନ୍ତି ମନୋଜ ଦାସଙ୍କ ଗଳ୍ପ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ। ତାଙ୍କର ସମୁଦ୍ର କ୍ଷୁଧା, ଜୀବନର ସ୍ୱାଦ, ବିଶ୍ୱକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କର କଥା କାହାଣୀ। ଦେଖ ମନୋଜ ଦାସଙ୍କର କଥା କାହାଣୀ ମାନେ କ'ଣ ତାଙ୍କର ଏଇ ମାନେ ଗଳ୍ପଟି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ମନୋଜ ଦାସଙ୍କର କଥା ଓ କାହାଣୀ ପାଇଁ। ମନେ ରଖିବେ, କୋଶ୍ଚିନ୍ ଆସିବ ସର୍ଟ କୋଶ୍ଚିନ୍ ହେଲା। ତ ଏତିକି ସେ ଲେଖିଛନ୍ତି, ଆପଣମାନେ ଲେଖିଦେବେ। ଲକ୍ଷ୍ମୀର ଅଭିସାର ମଧ୍ୟ ତାଙ୍କର କୃତି ଗୁଡ଼ିକ ଲେଖିବେ। ତ ଆବୁ ପୁରୁଷ ଓ ଅନ୍ୟାନ୍ୟ ଗଳ୍ପ, ଧୁବ୍ରାଭ ଦିଗନ୍ତ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶ ଭିନ୍ନ ମଣିଷ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ ପ୍ରଭୃତି ଉଲ୍ଲେଖ ଯୋଗ୍ୟ। ତ ବେଶୀ ଆପଣମାନେ ମନେ ରଖିବେ, ମାନେ ଯାହା ବି 4-5ଟି ନିହାତି ତାଙ୍କର କୃତି ଗୁଡ଼ିକ ମନେ ରଖିବେ, ଗଳ୍ପ ଗୁଡ଼ିକ, କାହିଁକି ନା ଏକ୍ଜାମରେ ନିହାତି ପକେଇ ଦିଏ ସେ ହେଲା। ତ ପ୍ରଭୃତି ତାଙ୍କର ଉଲ୍ଲେଖ ଯୋଗ୍ୟ। ଦେଖ ତ ମନୋଜ ଦାସ ଗାଳ୍ପିକ ମନୋଜ ଦାସଙ୍କ ରଚିତ ସୁନା ମେଡାଲ ଗଳ୍ପଟି ମଧ୍ୟ ମର୍ମସ୍ପର୍ଶୀ। ଆମେ ଯାହା এই যে পড়ুଛୁ ଆମେ ସୁନା ମେଡାଲ, এই ଗଳ୍ପର ବିଷୟବସ୍ତୁ କ'ଣ ଅଛି, ସୁନା ମେଡାଲ ମାନେ କ'ଣ ବୁଝୁଛନ୍ତି ଆପଣମାନେ ହେଲା। ଚାଲନ୍ତୁ ବୁଝିବା। ତ ଦେଖ ଏଠାରେ କ'ଣ ହେଇଛି ନା ଗଳ୍ପଟି ତାଙ୍କର ମଧ୍ୟ ଏଠାରେ ଗୋଟେ ମର୍ମସ୍ପର୍ଶୀ। ମେଡାଲ ପାଇବାର ଅଭିଳାଷ ରହିଥିବାର କୃଷ୍ଣଚନ୍ଦ୍ର, ମନେ ରଖନ୍ତୁ, ମାନେ ଏଇ ଯୋଉ ଚରିତ୍ର ହେଉଛନ୍ତି କୃଷ୍ଣଚନ୍ଦ୍ର ନିଜ ପାଇଁ ନିଜେ ମେଡାଲ ଗଢ଼ି ରଙ୍ଗମଞ୍ଚରେ ତାଙ୍କୁ ସେଇ ମେଡାଲଟି ଦେଇ ପୁରସ୍କୃତ କରିବା ପାଇଁ ସେ ଅନୁରୋଧ କରିଥିଲେ ଜମିଦାରଙ୍କୁ। କିନ୍ତୁ ଅଣାୟତ୍ତ ବୁଦ୍ଧି ଜମିଦାର ତାହା ବିକ୍ରି କରି କାଳେ ଅଫିମ କିଣି ଖାଇ ଦେଇଥିବ ବୋଲି କୃଷ୍ଣଚନ୍ଦ୍ର ସନ୍ଦେହ କରୁଥିଲେ। ହେ ଯଥା ସମୟରେ ସୁନା ମେଡାଲ ଜମିଦାରଙ୍କର ହସ୍ତରୁ ଲାଭ କରି ଏକ ଭାବଶ୍ଚାସରେ କାନ୍ଦି ପକାଇଥିଲେ। ଦେଖ ଏଠାରେ ଘଟଣା କ'ଣ ହୋଇଛି, ତ ମେଡାଲ ପାଇବାର ଅଭିଳାଷ ରହୁଥିଲା କୃଷ୍ଣଚନ୍ଦ୍ର ହେଲା। ତ ନିଜ ପାଇଁ ନିଜେ ମେଡାଲ ଗଢ଼ି ରଙ୍ଗମଞ୍ଚରେ ତାଙ୍କୁ ସେଇ ମେଡାଲଟି ଦେଇ ପୁରସ୍କୃତ କରିବା ପାଇଁ ଅନୁରୋଧ କରିଥିଲେ ଜମିଦାରଙ୍କୁ। କିନ୍ତୁ ଅଣାୟତ୍ତରେ ବୁଦ୍ଧି ଜମିଦାର ତାହା ବିକ୍ରି କରି କାଳେ ଅଫିମ କିଣି ଖାଇ ଦେଇଥିବ ବୋଲି କୃଷ୍ଣଚନ୍ଦ୍ର ତାଙ୍କର ସନ୍ଦେହ କରୁଥିଲେ। ହେ ଯଥା ସମୟରେ ସୁନା ମେଡାଲ ଜମିଦାରଙ୍କ ହସ୍ତରୁ ଲାଭ କରି ଏକ ଭାବଶ୍ଚାସରେ କାନ୍ଦି ପକାଇଥିଲେ କୃଷ୍ଣଚନ୍ଦ୍ର। ତ ଏଇ ଯୋଉ ଗଳ୍ପର ମାନେ ସୁନା ମେଡାଲ ଆମେ କହିପାରିବା, ସୁନା ମେଡାଲର ବିଷୟବସ୍ତୁ କ'ଣ ହେଇଛି ନା, ଏଇ ଯୋଉ ମେଡାଲ ପାଇବାର କହିଥିଲେ କିଏ, ମାନେ କୃଷ୍ଣଚନ୍ଦ୍ର ଜଣେ ଚରିତ୍ର, ଯିଏକି ତାଙ୍କୁ କହିଥିଲେ ତମେ ମେଡାଲ ପାଇବାର ମାନେ তোমার যোগ্য ଅଛି, এইভাবে ভাবে কহিଥିଲେ। কিন্তু কোণ হয়েছে না সে পাইপারে নাই, নিজে সে তৈরি করি সে কৃষ্ণচন্দ্র নিজে রঙ্গমঞ্চরে মানে নিজে মেডাল গড়ি নিজে তাঙ্ক সে মেডালটা গড়িকি রঙ্গমঞ্চরে তাঙ্কু সেই মেডালটিକୁ দেই পুরস্কৃত କରିବା ପାଇଁ অনুরোধ কাহাକୁ କରିଥିଲେ, জমিদারଙ୍କୁ অনুরোধ କରିଥିଲେ। কিন্তু পরবর্তী সমୟରେ কোণ হয়েছে না ଅଣାତ ବୁଦ୍ଧି ଜମିଦାର ତାହା ବିକ୍ରି କରି କାଳେ ଅଫିମ କିଣି ଖାଇ ଦେଇଥିବ ବୋଲି ତାଙ୍କର ଡର, କାହାର କୃଷ୍ଣଚନ୍ଦ୍ରଙ୍କ ଡର ଥିଲା। ଯେତେବେଳେ ତାଙ୍କୁ ସେମାନେ କୃଷ୍ଣଚନ୍ଦ୍ର ମେଡାଲଟି କିଣିକି ନିଜେ ତିଆରି କରିକି ତାଙ୍କୁ କହିଥିଲେ ଯେ ମତେ ମାନେ ପୁରସ୍କୃତ କରିବା ପାଇଁ, ତାଙ୍କୁ ଦେଇ ଦେଇଥିଲେ, କାହାକୁ, ଜମିଦାରଙ୍କୁ ଦେଇ ଦେଇଥିଲେ। କିନ୍ତୁ ଜମିଦାରଙ୍କର ସେ କଥା ଭାବୁଛନ୍ତି କି କୃଷ୍ଣଚନ୍ଦ୍ର ଭାବୁଛନ୍ତି କାଳେ ସେ ଅଫିମ ମାନେ କିଛି ମାନେ ବିକ୍ରି କରିକି ସେ ଜିନିଷଟାକୁ କ'ଣ ବୁଡେଇ ଦେଇଥିବ, এইଭଳି ପ୍ରକାର ସେ ଭାବୁଛନ୍ତି କୃଷ୍ଣଚନ୍ଦ୍ର ଏବଂ ସେ କାନ୍ଦି ପକାଉଛନ୍ତି ହେଲା। କୃଷ୍ଣଚନ୍ଦ୍ର ସନ୍ଦେହ କରିକି ଯଥା ସମୟରେ ସୁନା ମେଡାଲ ଜମିଦାରଙ୍କ ହସ୍ତରୁ ଲାଭ କରି ଏକ ଭାବଶ୍ଚାସରେ କାନ୍ଦି ପକାଉଛନ୍ତି କୃଷ୍ଣଚନ୍ଦ୍ର ହେଲା। ଏଇଟା ତାର ବିଷୟବସ୍ତୁ ଅଛି। ପରବର୍ତ୍ତୀ ସମୟରେ କ'ଣ କୁହାଯାଇଛି,
ଦୁହେଁ ଦୁହିଁଙ୍କୁ କୁଣ୍ଡାଇ ଧରିଲେ ରଙ୍ଗମଞ୍ଚରେ। କିଏ? କୃଷ୍ଣଚନ୍ଦ୍ର ଏବଂ ଜମିଦାର। ତ କୃଷ୍ଣଚନ୍ଦ୍ର ଓ ଚୌଧୁରୀଙ୍କର ସେ ବିହଳ ମିଳନ ସତେ ଯେପରି ନାଟକର ହିଁ ଏକ ମାର୍ମିକ ଦୃଶ୍ୟ ଥିଲା। ଦୁହେଁ ସେଥିରେ ସଫଳ ଅଭିନୟ ପ୍ରଦର୍ଶନ କରିଥିଲେ ହେଲା। ତ ଏଟା ସେ ନାଟକରେ ମଞ୍ଚରେ ପ୍ରଦର୍ଶନ କରିଥିଲେ ଗଳ୍ପ। ତ ମଣିଷ ଜୀବନର ଏପରି ଚିତ୍ର ପ୍ରଦାନ ଭିତରେ ମଣିଷ ଚେତନା ଖୁବ୍ ସୂକ୍ଷ୍ମତର ଓ ସ୍ତର ସମ୍ପର୍କରେ ସଚେତନ। ସ୍ଥୂଳତଃ ଘଟଣା ଗୁଡ଼ିକ ଘଟିଥିବା ଭିତରେ ମଣିଷ ସମ୍ପର୍କିତ ଗୂଢ଼ତମ କିଛି ସେ ପ୍ରତ୍ୟେକ ଗଳ୍ପରେ ରହିଛି, ଏହା ହିଁ ଅନୁଭବ କରି ହୁଏ। ତ ଏଇଟା ଦେଖନ୍ତୁ ବହୁତ ସୁନ୍ଦର ଭାବରେ ମାନେ ମନୋଜ ଦାସ ଏଠାରେ ଲେଖିଛନ୍ତି ଗଳ୍ପ। ତ କୃଷ୍ଣଚନ୍ଦ୍ର ଜମିଦାର କ'ଣ ହେଇଛି? କୃଷ୍ଣଚନ୍ଦ୍ର ଜମିଦାରଙ୍କ ପରି ଚରିତ୍ର ଓଡ଼ିଆ ଗଳ୍ପ କ୍ଷେତ୍ରରେ ଅନ୍ୟତ୍ର ଏତେ ସ୍ପଷ୍ଟ ଭାବରେ ପରିଦୃଷ୍ଟ ମାନେ ହୁଅନ୍ତି ନାହିଁ ହେଲା। କଥାବସ୍ତୁ ବୁଝିପାରିଲେ ମାନେ ଏଠାରେ ସୁନା ମେଡାଲ ଯୋଉଟାକି କୃଷ୍ଣଚନ୍ଦ୍ର ବୋଲି ଚରିତ୍ର, ମୁଖ୍ୟ ଚରିତ୍ର କହିବା ପରେ କୃଷ୍ଣଚନ୍ଦ୍ର ହେଲା। କୃଷ୍ଣଚନ୍ଦ୍ରଙ୍କୁ ମାନେ କହୁଛନ୍ତି କ'ଣ କି ତମେ ସୁନା ମେଡାଲ ପାଇବାର ମାନେ କ'ଣ ଯୋଗ୍ୟ ବୋଲି କହିଥିଲେ ହେଲା। କିନ୍ତୁ ନିଜେ ସେ ମାନେ ଯୋଉ ମେଡାଲଟା ତିଆରି କରିକି ଯୋଉ ଜମିଦାରକୁ ଦେଇଥିଲେ, ଜମିଦାରକୁ କହିଥିଲେ ଯେ ମତେ ଏଇ ସୁନା ମେଡାଲଟି ମତେ ପୁରସ୍କୃତ କରିବ ବୋଲି। କିନ୍ତୁ କ'ଣ ଡର ଥିଲା କୃଷ୍ଣଚନ୍ଦ୍ରକୁ, କାଳେ ସେଇ ମେଡାଲଟିକୁ ସେ କୋଉଠି ବିକ୍ରି କରି ଅଫିମ ମାନେ କିଣି ଖାଇଥିବ ନା ଅଫିମ ସେ ବ୍ୟବହାର କରୁଥିବ, ଏଇଭଳିଆ ତାଙ୍କ ଡର ଥିଲା ଏବଂ ସେ ନିଜେ ମଧ୍ୟ କାନ୍ଦି ପକାଉଥିଲେ ହେଲା। ତ ଏଟା ଦେଖନ୍ତୁ ମନୋଜ ଦାସଙ୍କର ଗଳ୍ପର ପରିସର ଅତି ବ୍ୟାପକ। ସେ ଜୀବନର ବାସ୍ତବ ଅନୁଭୂତି ଠାରୁ ଆରମ୍ଭ କରି ଜୀବନର ଜଗତ ସମ୍ବନ୍ଧୀୟ ବାସ୍ତବତାର ରହସ୍ୟକୁ ଗଳ୍ପରେ ପ୍ରକାଶ କରିବାରେ ସେ ଜଣେ ବିଶ୍ୱସ୍ତ ଶିଳ୍ପୀ। ଜୀବନର ବାସ୍ତବ ମୁହୂର୍ତ୍ତ ଓ କ୍ଷଣିକ ସତ୍ୟକୁ ନେଇ ସେ ଯେପରି ବାସ୍ତବଧର୍ମୀ ଗଳ୍ପ ରଚନା କରିପାରନ୍ତି, ସେହିପରି ରାଇଜର କଥା ଭଳି କାହାଣୀ ପ୍ରତିବାଦୀଙ୍କ ସମସ୍ୟାକୁ ନେଇ ଲେଖିପାରନ୍ତି। ଏଥି ସକାଶେ ତାଙ୍କର ଗଳ୍ପ ଭାବବସ୍ତୁ ଜୀବନ ପରି ସୂକ୍ଷ୍ମାତି ସୂକ୍ଷ୍ମ ଜଗତ ପରି ବୈଚିତ୍ର୍ୟପୂର୍ଣ୍ଣ ଓ ଆକାଶ ପରି ରହସ୍ୟମୟ। ଏଠାରେ ମନୋଜ ଚନ୍ଦ୍ର ଦାସଙ୍କର ଲେଖା ଗୁଡ଼ିକ ଗଳ୍ପ ଗୁଡ଼ିକ ହେଲା। ତ ବୁଝିପାରିଲେ ସାରମର୍ମ କ'ଣ ଲେଖିପାରିବେ, ମାନେ ତାର କନସେପ୍ଟ କ୍ଲିୟର ହୁଅନ୍ତୁ, ପ୍ରଥମେ କନସେପ୍ଟ କ୍ଲିୟର ହୁଅନ୍ତୁ, ଆପଣମାନେ ବୁଝିପାରିବେ ହେଲା। ତ ଦେଖ ଆମେ ଆଉ ଗୋଟେ ପଢିବା ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଆମକୁ ଆସିବ, କଳା ପର୍ଦ୍ଦାର ଆର ପଟେ ଗଳ୍ପ ହେଲା। ନନ୍ଦଦୋଳା ଯୋଉଟାକି ଲେଖକ କିଏ ଆପଣଙ୍କର ଶାନ୍ତନୁ କୁମାର ଆଚାର୍ଯ୍ୟ। ମୁଁ ଏହାର ସର୍ଟ କୋଶ୍ଚିନ୍ ମାନେ ପ୍ରୋଭାଇଡ କରିସାରିଛି, ଆପଣ ଯାଇକି ଦେଖିଦେବେ। ବର୍ତ୍ତମାନ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ କରିବା ହେଲା। ତ ଏହାର ମଧ୍ୟ ବୁଝିବା କଳା ପର୍ଦ୍ଦାର ଆରପଟ, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ଗଳ୍ପଟି ଏଟା ଲେଖିଛନ୍ତି। ତ ଚାଲ ଦେଖ, ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟକୁ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଅବଦାନ ଅବିସ୍ମରଣୀୟ। ବୃତ୍ତି ପାଇଁ ବିଜ୍ଞାନ ଚର୍ଚ୍ଚା କରୁଥିଲେ ହେଁ ମାନସିକ ବିକାଶ ଓ ପ୍ରକାଶ ପାଇଁ ସାହିତ୍ୟ କଳାର ସେ ଜଣେ ବିଶ୍ୱସ୍ତ ପୂଜାରୀ। ତ ମନ ବିଶ୍ଳେଷଣ ଓ ଇଙ୍ଗିତ ଧର୍ମୀ ଦୃଷ୍ଟିକୋଣ ଐତିହ୍ୟ ସନ୍ଧାନ ତାଙ୍କ ଗଳ୍ପ ଲକ୍ଷଣୀୟ ବିଶେଷତ୍ୱ। ଗଭୀର ଅନୁଭୂତିର ତାଙ୍କର ଗଳ୍ପ ଗୁଡ଼ିକ ରସସ୍ନିଗ୍ଧ। ତାଙ୍କ ରଚିତ ଗଳ୍ପ ଗୁଡ଼ିକ ହେଉଛି ମନମର୍ମର, ଦୁର୍ବାର, ଅଧୀର ବହୁଳ, କରଞ୍ଜି ଥାଏ ଡାଏରୀ, ଆଦ୍ୟ ସକାଳ ଇତ୍ୟାଦି ତାଙ୍କର ଗଳ୍ପ ଗୁଡ଼ିକ। କଳା ପଦର ଆରପଟ ହେଲା ହେଉଛି ତାଙ୍କର ଅନ୍ୟ ଏକ ଗଳ୍ପ। ଏତିକି ସେ ମନେ ରଖିବେ, ମାନେ ଲେଖିଛନ୍ତି, ଯାହା ବି ହେଉଛି ମାନେ ଟିକେ ଟିକେ ମନେ ରଖିଦେବେ। ତ ଏହି ଗଳ୍ପର ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛନ୍ତି ନନ୍ଦଦୋଲା ହେଲା। ଏଇ ଯୋଉ କଳା ପର୍ଦ୍ଦାର ଆରପଟେ ମୁଖ୍ୟ ଚରିତ୍ର ହେଉଛନ୍ତି ନନ୍ଦଦୋଲା, ମନେ ରଖିବେ। ତ କ'ଣ ବୁଝିବା? ତ ନନ୍ଦଦୋଲା ପ୍ଲେନରେ ବସିବା ପରେ ଦେଖେ ତାର ବାମ ପାର୍ଶ୍ୱରେ ୱିଣ୍ଡୋ ସିଟ୍ରେ ଥିଲେ ଜଣେ ବୁର୍ଖା ପିନ୍ଧା ମହିଳା। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, କଳା ପର୍ଦ୍ଦାର ଆରପଟେ କାହିଁକି ଏଇପରି ନାମକରଣ କାହିଁକି କରାଯାଇଛି ବୁଝିପାରିଲେ? କଳା ପର୍ଦ୍ଦାର ଆରପଟ କାହିଁକି ଏପରି ନାମକରଣ ମାନେ କରାଯାଇଛି ବୁଝନ୍ତୁ। ନନ୍ଦଦୋଳା ଜଣେ ମୁଖ୍ୟ ଚରିତ୍ର ଅଛନ୍ତି ଏଠାରେ, ଏବଂ କଳା ପର୍ଦ୍ଦାର ଆରପଟ, କଳା ପର୍ଦ୍ଦା ମାନେ ଜଣେ ମାନେ ବୁର୍ଖା ପିନ୍ଧା ଜଣେ ମହିଳା ଜଣଙ୍କ ତାଙ୍କୁ ମାନେ ଯୋଉ ପ୍ଲେନରେ ଯୋଉ ଏରୋପ୍ଲେନରେ ଅଛନ୍ତି, ସେ ମାନେ ମାସ୍କ ପିନ୍ଧିକି ମାନେ ମୁସଲିମ ଲୋକ ମାନେ ଯୋଉ ମହିଳାଟି ସେ କଳା ପର୍ଦ୍ଦାରେ ବା କଳାରେ ମାନେ ଗୁଢେଇକି ରହୁଛନ୍ତି। ତ ତାଙ୍କୁ ମାନେ ନେଇକି ଏଇ ଯୋଉ କଳା ପର୍ଦ୍ଦାର ଆରପଟ ନାମକରଣ ଏପରି ନାମକରଣ କରାଯାଇଛି ହେଲା। ତ ବୁଝିବା, ଦେଖନ୍ତୁ ଆଗକୁ କ'ଣ ଅଛି ବୁଝିବା। ତ ଦେଖ, ତ ୱିଣ୍ଡୋ ସିଟ୍ରେ ଥିଲା ଜଣେ ବୁର୍ଖା ପିନ୍ଧା ମହିଳା ହେଲା, ତ ଇୟଲ ସାଇଡରେ ବସିଥାନ୍ତି ଜଣେ ଦାଢି ବାଲା ପଗଡି ଲୋକ। ତ ଏଇ ଦୁଇ ପ୍ୟାସେଞ୍ଜରଙ୍କର ମଝିରେ ସିଟ୍ ପାଇଥିଲା ନନ୍ଦଦୋଲା, ମାନେ ଦୁଇ ଜଣଙ୍କ ମଝିରେ ନନ୍ଦଦୋଲା ସିଟ୍ ପାଇଥିଲା କୋଉଠି ଏରୋପ୍ଲେନରେ ସେ ଯାତ୍ରା କରୁଛନ୍ତି ହେଲା। ତ ତାର ଇଚ୍ଛା ହେଲେ ଅନ୍ୟ ସିଟ୍ରେ ବସିବା ପାଇଁ। ସେ ଏୟାର ହୋଷ୍ଟେସକୁ ଅନ୍ୟ ସିଟ୍ କଥା ପଚାରିବାରୁ ଏୟାର ହୋଷ୍ଟେଜ ଦେଖ ଏୟାର ହୋଷ୍ଟେଜ କହିଛି ସରି। ନନ୍ଦଦୋଲା ନିରାଶ ହୋଇ ପ୍ଲେନର ଆଗ ପଛ ଦେଖିଲା।
KLM ଏୟାର ଲାଇସେନ୍ସର 400 ସିଟ୍ ବୋଇଂ ଏବଂ 320 ଏୟାର ଯେତିକି ଅଂଶ ତାର ଦୃଷ୍ଟିଗୋଚର ହେଉଥାଏ ସେ ଅଞ୍ଚଳ ତାକୁ ଦିଶୁଥାଏ ଗୋଟିଏ ବନ୍ଧାକୋବି ପଟାଲ କରି। ପ୍ଲେନରେ ବସି ସେ ନିଜକୁ ଅସୁରକ୍ଷିତ ମନେ କରୁଥାଏ। କିଏ? ନନ୍ଦଦୁଲା। ତାକୁ ଲାଗୁଥାଏ ଯେମିତି ସେ ଧରା ପଡ଼ିଯାଇଛି ଗୋଟାଏ ମାରଣା ଷଣ୍ଢର ଦୁଇ ସିଂହ ମଝିରେ। ମାନେ ଦୁଇ ଜଣ ବସିଛନ୍ତି ନା, ମାନେ ଦୁଇ ଜଣଙ୍କ ସିଟ୍ ମଝିରେ ନନ୍ଦଦୁଲା କ'ଣ ଟ୍ରେନ୍ ସରି ଆମର ପ୍ଲେନ୍ ଯାତ୍ରା କରୁଛନ୍ତି। ତ ତାଙ୍କୁ ଅନକମ୍ଫର୍ଟେବଲ ଲାଗୁଛି ହେଲା। ତ ତାଙ୍କ ମଝିରେ ବସିଛନ୍ତି, ସତେ ଯେମିତି ସେମାନଙ୍କୁ ଲାଗୁଛି ଯେ ଗୋଟାଏ ମାରଣା ଷଣ୍ଢର ଦୁଇ ସିଂହ ମଝିରେ ସେ ବସିଛନ୍ତି ବୋଲି ହେଲା। ତ ଖଲିସ୍ତାନ, ଏଇଟା ଦେଖନ୍ତୁ, ଖଲିସ୍ତାନ ଆତଙ୍କବାଦୀ ଓ ପାକିସ୍ତାନ ପ୍ଲେନ୍ ହଇଜାକର ମାନେ ଭାରତର ବହୁ ସମ୍ମାନଜନକ ଯାତ୍ରୀବାହୀ ବିଶାଳକାୟ ଏୟାରବସ୍ କନିଷ୍କକୁ ଟାଇମ୍ ବମ୍ ସାହାଯ୍ୟରେ ଉଡ଼େଇ ଦେଇଥିଲେ। ତ ଏଠାରେ କେଉଁ କଥା କୁହାଯାଇଛି, ଯେଉଁ ପାକିସ୍ତାନ ଏବଂ ଖଲିସ୍ତାନ ଏ ଯେଉଁ ପ୍ଲେନ୍ ହଇଜାକର ମାନେ ଭାରତର ବହୁ ସମ୍ମାନଜନକ ଯାତ୍ରୀବାହୀ ବିଶାଳକାୟ ଏୟାରବସ୍ କନିଷ୍କକୁ ଟାଇମ୍ ବମ୍ ସାହାଯ୍ୟରେ ଉଡ଼େଇ ଦେଇଥିଲେ ମଧ୍ୟାକାଶରେ ଆଣ୍ଟାର୍କଟିକା ମହାସାଗର ଉପରେ। ତ 400 ଯାତ୍ରୀଙ୍କ ଚିହ୍ନ ବର୍ଣ୍ଣ ମିଳିନଥିଲା। ସେହି ବିମାନରେ ଯାତ୍ରା କରୁଥିଲା ନନ୍ଦଦୁଲାଙ୍କ ଝିଆରୀ ଓ 14 ବର୍ଷର ସ୍କୁଲ ପଢୁଆ ଝିଅ। ସେ ଏକଥା ଭାବୁଛନ୍ତି ହେଲା। ସେଇ ଘଟଣା କଥା ମନେ ପଡ଼ିଯାଇଛି ନନ୍ଦଦୁଲାଙ୍କର। ମାନେ ଏଇ ଯେଉଁ ଯେତେବେଳେ ନନ୍ଦଦୁଲା ଯାତ୍ରା କରୁଛନ୍ତି ଯେଉଁ ପ୍ଲେନରେ, ତ ତାଙ୍କୁ ଭୟ ଲାଗୁଛି ହେଲା। ଯେତେବେଳେ ଏଇ ଯେଉଁ ଖଲିସ୍ତାନ ଆତଙ୍କବାଦୀ ଓ ପାକିସ୍ତାନ ଯେତେବେଳେ ଏଇ ଗୋଟେ ମାନେ ଘଟଣା ଘଟିଥିଲା, ଯେତେବେଳେ ପ୍ଲେନ୍ ଯାତ୍ରା କରୁଥିଲା ଯେଉଁ ଘଟଣା ଘଟିଥିଲା, ତ ସେଟାରେ କ'ଣ ହେଇଥିଲା, ଟାଇମ୍ ବମ୍ରେ ସେଇଟା ମାନେ ଇଏ ହେଇଯାଇଥିଲା ହେଲା। ମାନେ ସାହାଯ୍ୟରେ ଉଡ଼େଇ ଦେଇଥିଲେ ଯେଉଁ ଟାଇମ୍ ବମ୍ ମାନେ ସାହାଯ୍ୟରେ ଉଡ଼େଇ ଦେଇଥିଲେ। ତ ସେଇ କଥାକୁ ସେ ମନେ ପକାଉଛନ୍ତି ଓ ନିଜକୁ ଭୟଭୀତ କରୁଛନ୍ତି ନନ୍ଦଦୁଲା। ତ ମନେ ପଡ଼ିଯାଇଛି ନନ୍ଦଦୁଲାର, ସେ ମନେ ଆଶଙ୍କିତ ହୋଇପଡ଼ିଛି। ତ 5 ବର୍ଷ ପୂର୍ବରୁ ସେ ଓଡ଼ିଶାରୁ ଆମେରିକା ଆସିଥିଲେ। କେତେ ବର୍ଷ ପୂର୍ବରୁ? ଏଇ କୋଶ୍ଚିନ୍ ଯାକୁ ମନେ ରଖନ୍ତୁ, କେତେ ବର୍ଷ ପୂର୍ବରୁ ନନ୍ଦଦୁଲା ମାନେ ଓଡ଼ିଶାକୁ ଆସିଥିଲେ? 5 ବର୍ଷ ପୂର୍ବରୁ। এই କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ପଡ଼େ ହେଲା। ତ ଏକ ଆମେରିକାନ କମ୍ପାନୀରେ ଇଞ୍ଜିନିୟରରେ ସେ ହେଲା, ଜଣେ ଆମେରିକାନ କମ୍ପାନୀରେ ଇଞ୍ଜିନିୟର ସେ ହେଲା, ଇଞ୍ଜିନିୟରିଂ ସେ 5 ବର୍ଷ ପରେ ସେ ଫେରିଛି ସ୍ୱଦେଶକୁ। 5 ବର୍ଷ ପରେ ସେ ନିଜ ଦେଶକୁ ଫେରିଛି, ଓଡ଼ିଶାକୁ। ବିବାହ ବୟସ ହୋଇଯାଇଥିବାରୁ ତାର ମାମୁଁ ତା ପାଇଁ ଗୋଟିଏ କନ୍ୟା ପାତ୍ରୀ ଠିକ୍ କରିଛନ୍ତି। ତ ଏଇଟା କ'ଣ ହେଇଛି ନା, ଯେତେବେଳେ ସେ ଅନ୍ୟ ବାହାର ଦେଶ ଯାଇଥିଲେ, ଯେହେତୁ ତାଙ୍କର ବୟସ ମଧ୍ୟ ହୋଇଯାଇଛି, କିନ୍ତୁ ସେଥିପାଇଁ ତାଙ୍କ ମାମୁଁ ତାଙ୍କୁ ବିବାହ କରିବା ପାଇଁ କନ୍ୟା ପାତ୍ରୀ ମଧ୍ୟ କ'ଣ ଦେଖିବା ପାଇଁ ଠିକ୍ କରିବା ପାଇଁ ତାଙ୍କୁ ଘରକୁ ଆସିବା ପାଇଁ କହୁଛନ୍ତି। ସେଇଥିପାଇଁ ସେ ଯାଉଛନ୍ତି, ଓଡ଼ିଶା ଫେରୁଛନ୍ତି ହେଲା। କିଏ? ନନ୍ଦଦୁଲା। ତ କନ୍ୟା ପାତ୍ରୀ ଠିକ୍ କରୁଛନ୍ତି ବୋଲି ତାଙ୍କୁ ପାତ୍ରୀ ଠିକ୍ କରୁଛନ୍ତି ବୋଲି ତାଙ୍କୁ ତାର ମା ଫୋନରେ ତାକୁ ସୂଚନା ଦେଇଛନ୍ତି। କାହାକୁ? ନନ୍ଦଦୁଲାଙ୍କୁ। ତ କନ୍ୟା ପାତ୍ରୀର ଫଟୋଟି ଦେଖିଲା ପରେ ତାର ମନରେ ଅହେତୁକ ଓ ଅନୁରାଗ ତାକୁ ଘରମୁହାଁ କରିଦେଇଥିଲା। ପ୍ଲେନ୍ ଯାତ୍ରା ସମୟରେ ତାର ମନ ଆଶା ଓ ଆଶଙ୍କାରେ ଭରି ଯାଉଥାଏ। ନନ୍ଦଦୁଲାର ସହଯାତ୍ରୀ ବୁର୍ଖା ପିନ୍ଧା ଭଦ୍ରମହିଳାଙ୍କ ମୁହଁ ସହିତ ତାର ବିବାହ ପାଇଁ ଠିକ୍ କରାଯାଇଥିଲା। ତ କନ୍ୟା ପାତ୍ରୀର ମୁହଁ ମିଶି ଯାଉଥିବାରୁ ସେ ଆଶଙ୍କା କରିଛି ଯେ ତା ପାଇଁ ଠିକ୍ କରାଯାଇଥିବା କନ୍ୟା ପାତ୍ରୀ ହେଉଛନ୍ତି ସେ ବୁର୍ଖା ପିନ୍ଧା ଭଦ୍ରମହିଳା। ତ ଘଟଣା କ'ଣ ହେଇଛି ନା, ଯେତେବେଳେ ନନ୍ଦଦୁଲା ପ୍ଲେନ୍ ଯାତ୍ରା କରୁଛନ୍ତି, ଯେଉଁ ଦୁଇ ଜଣଙ୍କ ମଝିରେ ସେ ସିଟ୍ ସେ ପାଇଛନ୍ତି, ଯେଉଁ ବୁର୍ଖା ପିନ୍ଧା ମହିଳା ଜଣକ, ଆଉ ଯେଉଁ ଘରୁ ତାଙ୍କ ମାମୁଁ ଯେଉଁ କନ୍ୟାଟା ଠିକ୍ କରିଛନ୍ତି, କନ୍ୟା ପାତ୍ରୀ, ତାଙ୍କୁ ଫଟୋ ମଧ୍ୟ ପଠାଇଛନ୍ତି। ଫଟୋ ଦେଖୁଛନ୍ତି ନନ୍ଦଦୁଲା, କିନ୍ତୁ ଯେଉଁ ପାଖ ସିଟ୍ରେ ଯିଏ ବସିଛନ୍ତି ବୁର୍ଖା ପିନ୍ଧା ମହିଳା, ସେମ୍ ଦେଖାଯାଉଛନ୍ତି। ବୁଝିପାରିଲେ? ଯେଉଁ ଫଟୋ ପଠାଇଛନ୍ତି, ଯେଉଁ ତାଙ୍କ ପାଇଁ କନ୍ୟା ମାଗି ଯାଇଥିଲେ, ତ ତାଙ୍କ ଫଟୋ ଏବଂ ଏଇ ଯେଉଁ ବସିଛନ୍ତି ତାଙ୍କ ଫଟୋ ସେମ୍ ଦେଖାଯାଉଛନ୍ତି। ତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ବୁର୍ଖା ପିନ୍ଧା ଭଦ୍ର ମହିଳା। ତ ନନ୍ଦଦୁଲା ସେହି ବୁର୍ଖା ପିନ୍ଧା ଭଦ୍ର ମହିଳାଙ୍କୁ ତାର ବିବାହ ପାଇଁ ଠିକ୍ ହୋଇଯାଇଥିଲା। ଦେଖ, ଠିକ୍ ହୋଇଯାଇଥିବା କନ୍ୟା ଯାତ୍ରୀ ବୋଲି କହିବାରୁ ଭଦ୍ରମହିଳା ଜଣକ ନନ୍ଦଦୁଲାକୁ ଆନ୍ତର୍ଜାତିକ ଦସ୍ୟୁ ବୋଲି କହିଛନ୍ତି। ତ ତାଙ୍କ ଫଟୋ ନନ୍ଦଦୁଲା ପାଖକୁ କିପରି ଆସିଲା ବୋଲି ଭଦ୍ରମହିଳା ପ୍ରଶ୍ନ କରିଛନ୍ତି। ତ এইপରି ଦେଖନ୍ତୁ ଘଟଣା କ'ଣ ହେଇଛି ନା, ଯେତେବେଳେ ଫଟୋ ଦେଖେଇଛନ୍ତି ଯେଉଁ ଭଦ୍ରମହିଳା, ଏଇ ଫଟୋ ତମ ପାଖକୁ କେମିତି ଆସିଛି? ତ ସେଇ ଫଟୋ ନନ୍ଦଦୁଲା ଭାବି ପନ୍ନୀଙ୍କ ଫଟୋ ଏବଂ ତାର ପରିବାର ଲୋକେ ସେଇ ଫଟୋଟି ତା ପାଖକୁ ପଠାଇଛନ୍ତି। ଯେହେତୁ ନା ତାଙ୍କୁ କନ୍ୟା ଦେଖାଇছে ତାଙ୍କ ପାଇଁ ଏବଂ ତାଙ୍କୁ ଫଟୋ ମଧ୍ୟ ପଠାଇ ଦେଇଛନ୍ତି। କାହାକୁ? ନନ୍ଦଦୁଲାଙ୍କୁ। ତ ସେଇ ଫଟୋ ମୋତେ ଘର ଲୋକ ପଠାଇଛନ୍ତି, ଘର ମା ମୋତେ ପଠାଇଛନ୍ତି ଏଇଟା ବୋଲି ସେ କହୁଛନ୍ତି। ତ ନନ୍ଦଦୁଲା ଉତ୍ତର ଦେଇଛନ୍ତି ସେ ଯେଉଁ ବୁର୍ଖା ପିନ୍ଧା ମହିଳାକୁ। ତାପରେ ସେହି ଭଦ୍ରମହିଳା ହୋଇପଡ଼ିଲେ। ତ ଭଦ୍ରମହିଳା ଜଣକ
ଅଜର ହଁ ଅଜର ବୈଜାନ ଦେଶର ଲୋକ ଥିଲେ। ଦେଖ ସେ ଭଦ୍ର ମହିଳା କୋଉ ଦେଶର ଥିଲେ? ଅଜର ବୈଦାନ ଦେଶର ଲୋକ ଥିଲେ। ସେହି ଦେଶର ଲୋକେ ଅଧିକ ବର୍ଷ ବଞ୍ଚିଥାନ୍ତି। ଭଦ୍ର ମହିଳା ନନ୍ଦଦୁଲାଙ୍କୁ ଆଲିଙ୍ଗନ କରି ସବୁ କଥା ପ୍ରକାଶ କଲେ ଏବଂ ନନ୍ଦଦୁଲା ଚରିତ୍ର ମାଧ୍ୟମରେ ଗାଳ୍ପିକ ମନ ବିଶ୍ଳେଷଣ କରିଛନ୍ତି, ଐତିହ୍ୟର ସନ୍ଧାନ କରିଛନ୍ତି। ତ ଏଇ ଯୋଉ ମାନେ ଗଳ୍ପଟି ବହୁତ ସୁନ୍ଦର ଭାବରେ ଆଲୋଚନା ମାନେ ଲେଖିଛନ୍ତି ଗଳ୍ପଟି ଶାନ୍ତନୁ କୁମାର ଆଚାର୍ଯ୍ୟ। ତ ଦେଖନ୍ତୁ ମାନେ ବୁଝିପାରିଥିବେ ତାର ମାନେ ଷ୍ଟୋରିଟି କ'ଣ ହୋଇଛି। ନନ୍ଦଦୁଲା ମାନେ ଟ୍ରେନ୍ ହିଁ କହୁଛି ମାନେ କ'ଣ ପ୍ଲେନ୍ ଯାତ୍ରା କରୁଛନ୍ତି ଯେତେବେଳେ ମାନେ ଓଡ଼ିଶା ଫେରୁଛନ୍ତି 5 ବର୍ଷ ପରେ। ତ ଘଟଣା କ'ଣ ହେଇଛି ନା ତାଙ୍କ ବୟସ ମଧ୍ୟ ହୋଇଯାଇଛି। ତ ତାଙ୍କ ମାମୁଁ ତାଙ୍କ ପାଇଁ ଗୋଟେ କନ୍ୟା ଠିକ୍ କରିଛନ୍ତି। ତ ସେଇ କନ୍ୟା ଠିକ୍ କରିଛନ୍ତି ଯେତେବେଳେ ସେ ପ୍ଲେନ୍ ଯାତ୍ରା କରିବା ସମୟରେ ଜଣେ ଭଦ୍ର ମହିଳା ବ୍ୟକ୍ତିଙ୍କ ପାଖ ସିଟ୍ରେ ସେ ମାନେ ତାଙ୍କ ସିଟ୍ ଅଛି ସେ ବସିଛନ୍ତି ଏବଂ ତାଙ୍କୁ ଫଟୋ ମଧ୍ୟ ପଠାଇଛନ୍ତି ଯୋଉ କ'ଣ ତାଙ୍କ କନ୍ୟା ଯୋଉ ମାଗିଛନ୍ତି ସେଇ ଫଟୋ ମଧ୍ୟ ପଠାଇଛନ୍ତି ଦେଖୁଛନ୍ତି କିଏ ନନ୍ଦଦୁଲା। ତ କ'ଣ ହେଇଛି ନା ଯୋଉ ବୁର୍ଖା ପିନ୍ଧା ମହିଳା ଏବଂ ଯୋଉ ପଠାଇଛନ୍ତି ସେଇ ଫଟୋଟା ସେମ୍ ଦେଖାଯାଉଛନ୍ତି, ଦୁଇ ଜଣ ପୁରା ସେମ୍ ଦେଖାଯାଉଛନ୍ତି। ତ ସେଇ ଯୋଉ ବୁର୍ଖା ପିନ୍ଧା ମହିଳା କହୁଛନ୍ତି ଏଇ ଫଟୋ ମୋ ଫଟୋ କେମିତି ତମ ପାଖରେ ଅଛି ଏଭଳି ପଚାରୁଛନ୍ତି। କିନ୍ତୁ ନନ୍ଦଦୁଲା କହୁଛନ୍ତି କ'ଣ ଏଇଟା ନା ମତେ ପଠାଇଛନ୍ତି ମତେ ମୋ ଘର ଲୋକ, କାହିଁକି ନା ମୋ ପାଇଁ କନ୍ୟା ଦେଖାଯାଇଛି। ତ ଏଇଭଳିଆ ଘଟଣା ହେଇଛି ଆଉ ସେ ଫେରୁଛନ୍ତି। ଏଇ ଯାକ ମାନେ କ'ଣ এই যে বিষয়বস্তুটা এমনি রয়েছে বুঝিপারে কোশ্চিন আসবে আপনার লিখবে। তো দেখুন আজ এতিকি থাক বহুত ইম্পর্টাট মানে সিলেকশন কোশ্চিন আমি ডিসকশন করলে দুইটি। আশা করছি আমাকে কিছু মাত্রায় ভালো লাগতো। যদি ভিডিও ভালো লাগুছে ভিডিও সমস্ত লাইক করবে, চ্যানেল কোন আসলে চ্যানেল মধ্যে সবসক্রাইব করবে। আগুক আউ মানে ইভিনিং রে মু কোন সব মানে কমেন্ট করে কইবে কেউ লং কোশ্চিন আপনার দরকার সেই অনুসারে মু আপনাকে লং কোশ্চিন প্রোভাইড করে দেবি। রয়েছে ধন্যবাদ।